सर्वमंगल मांगल्ये शिवे सर्वाधिसाधिके शरणात्र्यंबके गौरी नारायणी नमस्तुते। श्री दुर्गा स्तुति। जय जय दुर्गा मागो संकट तारिणी, दुष्ट दैत्य नाश करी रखिल धरणी। देवता रखिल मा भक्षिण जे असुर, रक्षणी भक्षणी नाम अटे जे तुम्भर। स्थावर जंगम कीट आदि चारि सानी, तुम्भरी अंगरु जात हेले रूप घेनी। तेणु करी तोर नाम अटई रूपा, पाइलु परम गति जपिण जपा। प्रथम रे दुर्गा देवी, द्वितीय रे उमा, अनंत नाम तोहर अपार महिमा। संथ जन मानंकु जे तोहर सदये, जे सने बाळुत पुत्र गर्भे धरी माए। तृतीय कात्यायिनी, चतुर्थे नारायणी, पंचमे होइले मागो शिवर घरणी। षष्ठरे कौमारी नाम, सप्तमे कालिका, अष्टमरे जय चंडी, नवमे अंबिका। दशमे ब्रह्मयणी, एकादशे पार्वती, द्वादशरे जोग्नि, त्रयोदशे भगवती। चतुर्दशे त्रिपुरा, पंचदशे मंगला, षोडशे कुमारी तु स्वरूपे अबला। सती सप्तदश, अष्टादश रे बराही, सहस्रे को नाम तोर अटे महामाई। नमस्ते कात्यायनी अनादि महेश्वरी, सत्य जुगरे महिषासुर दर्पहारी। काली जे कराली मागो अटुब कटाली, शिररे सिंदूर मागो हस्ते जपा माळी। हरिंक घरणी मागो कैलास मंडणी, विंध्यगिरी वासिनी मा दुरित निवारिणी। अनंत कोटि ब्रह्मांडे असुर माइल, 14 ब्रह्मांडे महामाई बोलाइल। सुरापानरे जे तुम्भे होई मति बोल, रणरंग स्थले मागो क्रीडा गति तोर। तोते सुमरणा जे करई सचिपति, स्वर्गपुर संपद गो सुखे विलासंती। तोते सुमरणा मागो करंती कुबेर, धनपति पणे मागो विख्यात संसार। विष्णुंकर पुरे मागो नाम सरस्वती, ईश्वरंक घरे मागो बोलाउ पार्वती। एक हस्ते खरपरमा, अन्य हस्ते खंडा, अनर्गल तेज मागो सिद्धि पर चंडा। मंदार पुष्परे तोर भूषण शरीर, बाहुरे ताड़त हरि चरणे नूपुर। हेमंत दिव्य रूप धरिण तु गिरिजा, विष्णु रूपे मोहिलु समस्त जन प्रजा। आतंक नाशिनी बारे मते दया कर, घोर विपत्तिरु मागो बारे पारि कर। तुम्भंकु जे भावे ताकु न पड़े प्रमाद, सब तेजा करी मागो सेवे तब पाद। मारो बातार पादे पशिली शरण, अधम संतान करो मा कर गो तारण। श्री श्री दुर्गा पुराण 19 अध्याय। चामर बेताल बध। राजोवाच राजन कहन्ति ऋषिंकर पादे पड़ी, त्रिकालदर्शी आपण संशय को फेड़ी। चंड मुंड मृत्यु हेला जानी न पारिला,
ଶୁମ୍ଭ ନିଶୁମ୍ଭ ମରଣ କିପରି ଜାଣିଲା, ନିଜର ବଡ଼ିମା କହି ଯମପୁର ଗଲେ। ବ୍ରହ୍ମାଙ୍କର ବର ପାଇ ନୃତ୍ୟରତ ଥିଲେ, ମାତା ଦୁର୍ଗା କି କରିଲେ କହନ୍ତୁ ସେ କଥା। ଶୁଣିବାକୁ ମନ ଆମ୍ଭ ବଳିଛି ଶରଧା, ଦେବଙ୍କର ବିପଦକୁ ବିନାଶିବା ପାଇଁ। କି ରୂପରେ ନାଶ କଲେ ଅସୁରଙ୍କୁ ସେହି, ଶରଧା ବଳିଛି ମନେ କୁହନ୍ତୁ ଗୋସାଇଁ। ତୁମ୍ଭ ମୁଖରୁ ଶୁଣିଲେ ମୁକ୍ତି ମିଳଇ, ଯୋଗ ମାୟାଙ୍କ ଚରିତ ଶୁଣିବାକୁ ମନ। ଅଥୟ ହେଉଛି ମନ କୁହନ୍ତୁ ବହନ, କିପରି ଜଗତ ମାତ ଅସୁରେ ନାସିଲେ। ଅସ୍ଥିର ହେଉଛି କୁହ ସେ ଚରିତ ଭୋଲେ। ଋଷିବାଚ କହୁଛନ୍ତି ମେଧା ଋଷି ଶୁଣ ହୋ ରାଜନ, ଦେବୀଙ୍କର ଚରିତ ଏ ଅପୂର୍ବ ଆଖ୍ୟାନ। ଶୁଣିବାକୁ ମନ ତୁମ୍ଭ ବଳିଛି ଶରଧା, ମନ ସ୍ଥିର କରି ଶୁଣ ଛାଡ଼ି ଯିବ ବାଧା। ଶ୍ରୀ ଦୁର୍ଗା ପୁରାଣ ଏହି ମହତ ଚରିତ, ଶ୍ରବଣ କରିଲେ କର୍ଣ୍ଣେ କାଳ ଦୂରୀଭୂତ। ପାପ ତାପ ଦୂର ହେବ ପୂରିବ କାମନା, ଶତ୍ରୁକୁଳ ନାଶ ହେବ ନଥିବ ଭାବନା। ମନ ସ୍ଥିର କରି ଭକ୍ତି ଭରେ ଯେ ଶୁଣିବ, ନିଶ୍ଚୟ ତାହାର କାମନା ପୂରଣ ହେବ। ସକଳ ଦୁରିତ ନାଶ ହୋଇବ ତୁରିତ, ଶକ୍ତି ରୂପା ଦୁର୍ଗା ଦେବୀ ଦୟାମୟୀ ସେ ତ। ଅକ୍ଳେଶରେ ତାହା ପୂର୍ଣ୍ଣ କରନ୍ତି ନିଶ୍ଚିନ୍ତ, ଅକ୍ଳେଶରେ ତାହା ପୂର୍ଣ୍ଣ କରନ୍ତି ନିଶ୍ଚିନ୍ତ। ଦୟାମୟୀ ନାମ ତାର ଜଗତରେ ଖ୍ୟାତ, ଶକ୍ତି ରୂପା ମାତା ସେହି ସନ୍ତାନର ପାଇଁ। ବିପଦ ଉଦ୍ଧାର କରନ୍ତି ଦୟା ତାକୁ ବହି, ମହିଷା ଯେ ବସିଥିଲା ସିଂହାସନ ପର। ଦୂତ ଜଣାଇଲା ଯାଇ ପାରୁଷରେ ତାର, ଶୁଣନ୍ତୁ ହେ ମହାରାଜା ଅଦ୍ଭୁତ କଥା। ଶୁମ୍ଭ ନିଶୁମ୍ଭର ପ୍ରାଣ ସରିଲା ଯେ ବ୍ୟଥା, ନୃତ୍ୟ ଛନ୍ଦରେ ନାଚିଲେ ଉଦଣ୍ଡ କରିଣ। କ୍ଷଣକରେ ନାଶ ଗଲେ ଭସ୍ମ ହେଲେ ପୁଣ, ସେରମି ମାୟା କଥା ଜାଣି ନ ସେ ପାରିଲେ। କରେ ଶିରେ ଦେଇ ପ୍ରାଣ ବିନାଶ କରିଲେ, ଦେଖି ନାହିଁ ଜୀବନରେ ସେ ପରି ସୁନ୍ଦରୀ। କୋକିଳର କଣ୍ଠ ପରି ବଚନ ତାହାରି, ସେ ରୂପସୀ ଛନ୍ଦମୟ ସୁମଧୁର ହାସି। ମୋହିନୀର ରୂପ ଧରି ନିଏ ମନ ତୋଷି, ଚାହିଁ ଦେଲେ ନୟନରେ ଅଟକି ରହିବ। ମନରୁ କେବେ ସେ ରୂପ ଭୁଲି ନ ଯିବ, ବିଧାତା ତାହାକୁ ଗଢ଼ିଅଛି ଯତନରେ। ଭୁଲି ଯିବି ଯତି ମତି ଦଣ୍ଡକ ମଧ୍ୟରେ। ମହିଷବାଚ କି କହିଲୁ ଦୂତ ତୁହି ଚଣ୍ଡ ମୁଣ୍ଡ ମୋର, ଜୀବନ ହାରିଲେ କାହିଁ ରମଣୀ ପାଶର। ଶୁମ୍ଭ ନିଶୁମ୍ଭ ମୋହର ପରାଣ ତେଜିଲେ, ନିଜ ମୃତ୍ୟୁ ଭେଦ କହି ଯମପୁର ଗଲେ। ତିନି ପୁର ଜିଣିଥିଲେ ଚଣ୍ଡ ମୁଣ୍ଡ ଦୁଇ, କିପରି ମରଣ ହେଲା କୁହ ତୁ ବୁଝାଇ। ଆବର ଶୁମ୍ଭ ନିଶୁମ୍ଭ ହାରିଲେ ପରାଣ, ଏତେ ବଡ଼ ବୀର ହୋଇ ହରାଇଲେ ପ୍ରାଣ।
ଅଣ ନ ପାରିଲେ କେହି ରମଣୀ ରତନ, ଆଣି ନ ପାରିଲେ କେହି ରମଣୀ ରତନ। କିପରି ଜୀବନ ମୋର ରଖିବି ବହନ, ବସିଲା ମଉନେ ବୀର ଆସ୍ଥାନ ଉପରେ। ଭାବନାରେ ଅସ୍ଥିର ସେ କି ଭାବେ ମନରେ, କ୍ରୋଧେ ପ୍ରଜ୍ୱଳିତ ହୋଇ କହଇ ବଚନ। କିଏ ଆଣି ଦେବ ମୋତେ ସୁନ୍ଦରୀ ରତନ, ଚାମର ବେତାଳ ଉଠି କହନ୍ତି ତୁରିତ। ଆଣିଦେବି ସେ ସୁନ୍ଦରୀ କୁହନ୍ତୁ ନିଶ୍ଚିତ, ସାମାନ୍ୟ ରମଣୀ ସେହି କେତେକ ମାତର। ଦଣ୍ଡକେ ମୁଁ ଆଣିଦେବି ଆହେ ନୃପବର, ଶୁଣି ମହିଷା ବୋଲଇ ହରଷିତ ହୋଇ। ଯାଅ ଚାମର ବେତାଳ ଆଜ୍ଞା ଦେଲି ମୁହିଁ, ବିଳମ୍ବ ନ କରି ଯାଅ ରତନଗିରିକୁ। ଘେନି ଆସ ତାହାକୁ ରେ ମୋହର ପାଶକୁ, ସେ ସୁନ୍ଦରୀ ଘେନି ଆସ ଯାଅ ରେ ତୁରିତ। ହେବ ମୋର ପାଟରାଣୀ ରାଜ୍ୟରେ ସେ ହିତ, ଶିର ଝାଡ଼ି ଉଠଇ ସେ ଚାମର ବେତାଳ। ନ ଆସିଲେ ବାଳ ଧରି ଆଣା ତୁରେ ବଳ, ଆଣିବି ନିଶ୍ଚୟ ମୁଇଁ କହୁଅଛି ସତ୍ୟ। ଘୋଷାରି ଘେନି ଆସିବି ପାରୁ ସେ ତୁରତ, ଶାଢ଼ୀ ଆଣି ବାନ୍ଧି ଦେଲା ମଥାରେ ତାହାର। ଘେନି ଆସ ଯାଅ ବୀର ନ କରି ଉଛୁର, ଚାମର ସଙ୍ଗତେ ନେଇ 2,00,000 ସୈନ୍ୟ। ନାଚୁଥାନ୍ତି ହରଷରେ ଧରି ଅସ୍ତ୍ରମାନ, ଯୋଦ୍ଧାମାନେ ଆଗ ହୋଇ ଚାଲନ୍ତି ତୁରିତ। ବାହାସ୍ଫୋଟ ମାରି ବୀରେ ଚଳନ୍ତି ଅଗ୍ରତ, କରରେ ଧରି ଅଛନ୍ତି ଦୃଢ଼େ ଅସ୍ତ୍ରମାନ। ହସ୍ତୀମାନେ ଚାଲିଛନ୍ତି ହଲାଇଣ କାନ, ମାହୁନ୍ତ ଚଳାଏ ଦ୍ରୁତେ ଯୋଦ୍ଧାଙ୍କୁ ବସାଇ। ଧନୁଷର ଶୋଭା ପାଏ ଚାଲନ୍ତି ନିଠାଇ, ଅସମାନ ଧୃତି ହୋଇ ଚଳନ୍ତି ବିପିନ। ବୀରମାନେ ବସିଥାନ୍ତି ହୋଇ ହୃଷ୍ଟ ମନ, ଅଗ୍ରତରେ ରଥେ ବସି ଚାମର ବେତାଳ। ଧରି ନେବ ସେ ରମଣୀ ଆକର୍ଷଣ ବାଳ, ରାଜା ଆଜ୍ଞା ଦେଇଛନ୍ତି କରିବ ପାଳନ। ଚଳନ୍ତି ରତନଗିରି ସକଳ ସୈନ, ପ୍ରତିଜ୍ଞା କରିଛି ବୀର ନେବ ସେ ରମଣୀ। ଭାବିଣ ଚଳଇ ସେହି ଦ୍ରୁମେ ବୀରମଣି, ରତନଗିରି ନିକଟ ପ୍ରବେଶ ସକଳ। ବିଶ୍ରାମ ନିଅନ୍ତି ସର୍ବେ ହୋଇ ଏକ ମେଳ, ଗିରି ମଧ୍ୟକୁ ଚଳଇ ବୀର ବେଶ ହୋଇ। 5-7 ସଙ୍ଗତିରେ ଯାନ୍ତି ଯେ ଗୋଡ଼ାଇ, କେଉଁଠି ସୁନ୍ଦରୀ ଅଛି ଦେଖନ୍ତି ଅନାଇ। ନିରେଖି ଅନାଇଥାନ୍ତି ନ ଦେଖନ୍ତି କେହି, ଭ୍ରମନ୍ତି ଗିରି ମଧ୍ୟରେ ନ ଦେଖନ୍ତି ଜଣେ। ଗତ ହେଲା କିଛି କ୍ଷଣ ବୁଲନ୍ତି ସେ ବଣେ, ଦେଖନ୍ତି କିଛି ଦୂରରେ ବସିଛି ସୁନ୍ଦରୀ। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପ୍ରାୟ ଦିଶଇ ସେ ଗୋରୀ, ଚାମର କହଇ ଦେଖ ଶୁଣରେ ବେତାଳ। ବୃକ୍ଷର ତଳରେ ଅଛି ତାର ପାଶେ ଚଳ, ପ୍ରବେଶ ହୋଇଲେ ଯାଇ ସୁନ୍ଦରୀ ପାରୁଷ। ଆସଗ ମହିଷାପୁର ନ ହେଇ ବିରସ, ପଠାଇ ଅଛନ୍ତି ନୃପ ନେବା ପାଇଁ ଧରି। ଆଷିଣ ରଥରେ ବସନ କର ଗୋଡେରି, ତୁମ୍ଭଙ୍କୁ ଅନାଇ ବସି ଅଛି ଯେ ରାଜନ। ବିଳମ୍ବ ନ କର ବସ ଯିବା ଗୋବହନ, ଭାବି ଭାବି ତୁମ୍ଭ କଥା ସେ ମହିଷା ବୀର। ରାଜା କାର୍ଯ୍ୟ ଛାଡ଼ିଲେଣି ଆଗୋ ରାମା ବର,
ମହିଷା ବୀରର ତୁମେ ହେବ ପାଟରାଣୀ, ଜେନା ବଳି ପୁରେ ହେବ ଯେ ଶ୍ରେଷ୍ଠ ରମଣୀ। ସକଳ ଦରବ ମାନ ଖଞ୍ଜି ଦେବେ ନେଇ, ଅଭାବ କିଛି ତୁମ୍ଭର ରହିବ ତ ନାହିଁ। ମୋହର ସଙ୍ଗତେ ଚାଲ ନ କରିଣ ଡେରି, ମୁଁ ଚାମର ସେବେ ତାଳ ନେବୁ ରାଜପୁରୀ। କହନ୍ତି ବୁଝାଇ କରି ସେ ଦୁଇ ଅସୁର, ସଜ ହୁଅ ଯିବା ଗো ମହିଷାରପୁର। ଦୁର୍ଗା ବାଚ ହସିଣ କହନ୍ତି ଦୁର୍ଗା ଶୁଣ ମୋର ଗିର, ତୁମ୍ଭେ ତ ସୁନ୍ଦର ଦିଶ ହୁଅ ମୋର ବର। ତୁମ୍ଭଙ୍କୁ ପାଇଲେ ମୋହି ତୃପତି ମୋ ମନ, ମୋର ଯୋଗ୍ୟପତି ତୁମ୍ଭେ ମନ ମଉଛନ। ଚାମର ବେତାଳ ଦୁଇ ବୋଲନ୍ତି ବଚନ, ରାଜା ଆଜ୍ଞା ନାହିଁ ଆମ୍ଭେ କରିବା ଗ୍ରହଣ। ତୁମ୍ଭର ସୁନ୍ଦର ରୂପେ ବଳିଛି ମୋ ମନ, ତୁମ୍ଭେ ତ ଯୁବତୀ ମୁଁ ଯେ ଯୁବକ ରତନ। ତୁମ୍ଭର ଯୌବନ ଦେଖି ମନ ମୋ ସ୍ଥିର, ଦହୁଅଛି ଅନଙ୍ଗ ଗୋ ଶରୀର ମୋହର। ଜାଣିନଥିଲେ ରାଜନ କରନ୍ତି ଭାରି ଯା, ତୁମ୍ଭ ସଙ୍ଗେ ପ୍ରୀତି କରି ଲଭନ୍ତି ଶାନ୍ତି ଯା। କି କରିବୁ ଗୋ ସୁନ୍ଦରୀ ଶୁଣ ତୁ ବଚନ, ଆମ୍ଭର ସଙ୍ଗତେ ଚାଲ ମହିଷା ଭୁବନ। ଆସ ଆମ୍ଭ ସଙ୍ଗତରେ ଯିବା ରାଜପୁର, ମହିଷାର ରାଣୀ ହେଲେ ଧନ୍ୟ ହେବ ତୋର। ଦୁର୍ଗା ବାଚ ଦୁର୍ଗା ବୋଲନ୍ତି ଶୁଣ ହେ ଅସୁର ପ୍ରବର, ତୁମ୍ଭ ପାଇଁ ରଖିଅଛି ସୁନ୍ଦରୀ ପାଶର। ନିଜର ଅଙ୍ଗରୁ ଜାତ କରିଛି ସୁନ୍ଦରୀ, ରୂପରେ ମୋହିବେ ସେ ତ ମନ ନେବେ ହରି। ଦେଖିଦେଲେ ତୁମ୍ଭେ ତାକୁ ନେଇଯିବ ଜିଣି, ଅଟକି ରହିବ ମନ ହୃଦୟରେ ପୁଣି। ଏପରି ରୂପସୀ ସେହି ମୁନି ମନୋହାରୀ, ଦେଖିଲା ଜନର ମନ ନେବ କ୍ଷଣେ ହରି। ନୟନ ଛଟାରେ ସେହି ମୋହିନିଏ ମନ, ଏପରି ସୁନ୍ଦରୀ ସେହି କମଳ ବଦନ। ସ୍ତନ ବେନି ଦିଶୁଥିଲା ମନ୍ଦର ଆକାର, ହରସ ବଦନ ତାର ଦିଶନ୍ତି ସୁନ୍ଦର। ହରସ ବଦନ ତାର ମଧୁର ବଚନ, ମୃଦୁ ହାସ୍ୟରେ ମନକୁ ମୋହିତ ଯେ ଜନ। ମାୟାରେ ମୋହିତ କଲେ ଅସୁରଙ୍କ ମନ, ଛାୟା ମାୟା ନାମ ଦେଲେ ହୋଇ ହୃଷ୍ଟ ମନ। କହନ୍ତି ଜଗତ ମାତ ଶୁଣରେ ମୋ ବାଣୀ, ଏ ଅସୁର ଆସିଛନ୍ତି ଶୁଣ ଗତ କ୍ଷଣି। ଏହାଙ୍କୁ ବଶ୍ୟ କରାଇ ନେବ ୟାଙ୍କ ପ୍ରାଣ, ବିଳମ୍ବ ନ କରି ମାର ଏ ଦୁଷ୍ଟଙ୍କୁ ପୁଣ। ମାତାଙ୍କର ନିର୍ଦ୍ଦେଶରେ କରିଲେ ଗମନ, ଚାମର ବେତାଳ ଦୁଇ ଦେଖି ତ ସମନ। ନବୀନ ଯୁବତୀ ସେ ତ ମୃଦୁ ହାସ୍ୟ କରି, ଦେଖିଣ ତୃପତି ମନ ହୋଇଲା ତାଙ୍କରି। ରାଜାଙ୍କର କଥା ସେହି ମନରୁ ଭୁଲିଲେ, ସୁନ୍ଦରୀ ଯୁବତୀ ଦେଖି ମାୟାରେ ଭୁଲିଲେ। ଚାମର ପାଶେ ବସନ୍ତି ମାୟା ହସି ଦେଇ, ଛାୟା ବସିଲେ ବେତାଳ ପାରୁଷରେ ଯାଇ। ବେତାଳ ମନରୁ ତାର ସବୁ ଭୁଲିଗଲା, ସୁନ୍ଦର ରୂପକୁ ଦେଖି ପ୍ରୀତିରେ ମଜିଲା। ଛାୟାର ଅଙ୍ଗ ଲାଗନ୍ତେ ବେତାଳ ଶରୀର, କମ୍ପି ଉଠିଲା ସର୍ବାଙ୍ଗ ବାଜିର ମଣିର। ଅନଙ୍ଗ ସ୍ୱରରେ ହୃଦ ହୋଇ କମ୍ପିତ, ଅସ୍ଥିର ହୋଇଲା ପ୍ରାଣ ହେଲା ମୂର୍ଚ୍ଛିତ।
ବେତାଳ କହଇ ସଖୀ ଶୁଣ ମୋ ବଚନ, ପିରତି କରିବା ପ୍ରିୟେ ମନ ମୋଛନ। ଦେଖିଣ ଏପରି ରୀତି କହଇ ସୁନ୍ଦରୀ, ଚାଲ ମୋର ପ୍ରିୟତମ ବନେ ଯିବା ଥେରି। ଛାୟାର ବଚନ ଶୁଣି ବେତାଳ ହରସ, ସଙ୍ଗତରେ ନେଇ ବଳେ ହେବ ପ୍ରୀତି ରସ। ନିଦାଘବନ ଅନ୍ଧାର ଦଶ ଦିଗୁ ନାହିଁ, ବସଇବେ ତାଳ ବୀର ଛାୟା ସଙ୍ଗେ ନେଇ। ହରସ ହୋଇଣ ବେତାଳ ଧରଇ ଛାୟାକୁ, ମାଡ଼ି ବସଇ ତାହାକୁ ସେହି ବେତାଳକୁ। ତଣ୍ଟିକୁ ଚିପି ଧରିଣ ରୁଧିର ପିଅଇ, ଛଟପଟ ହୋଇ ତାର ଜୀବନ ନାଶଇ। ପାନ କରିଣ ରୁଧିର ଛାୟା ହର୍ଷ ମନ, ଶବ ତାର ପଡ଼ିଗଲା ପର୍ବତ ସମାନ। ମାୟା ଯେ ଭାରି ଚତୁରୀ ବେତାଳ ପାଶର, ପହଞ୍ଚି କହଇ ପ୍ରିୟ ମୋର ପ୍ରାଣେଶ୍ୱର। ପାଇଲି ତୁମ୍ଭଙ୍କୁ ଯେଣୁ ପତି ରୂପେ ମୋହି, ତୁମ୍ଭର ମୁଁ ପ୍ରିୟ ସଖୀ ହରଷେ ବୋଲଇ। ଆଜିଠାରୁ ପତି ମୋର ପ୍ରୀତି କରିବାନ, ସନ୍ତୁଷ୍ଟ କର ହେ ନାଥ ମନ ମୋଛନ। ହସିଣ ମାୟା ସୁନ୍ଦରୀ ଧଇଲା ତା କୋଳ, ଆସ ପ୍ରେମେ ମିଶି ଯାଇ ହୋଇଯିବା ଭୋଳ। ସୁନ୍ଦରୀର କଥା ଶୁଣି ହରଷ ଚାମର, ତାହାର କର ଧରଇ ଚଳଇ ସତର। ମାୟା ସଙ୍ଗତେ ଚାମର ଚଳଇ ସେବନ, ପ୍ରେମରେ ହୋଇଛି ଭୋଳ ଚାମର ଜୀବନ। କେମନ୍ତେ କରିବ ପ୍ରୀତି ସେ ଅସୁର ବୀର, ବାଜିଣ ମରମ ଘାରେ ପ୍ରେମରେ ସତର। ଚଳଇ ମାୟାକୁ ଧରି ଘୋର ବିପିନକୁ, ବସିଲା ଯାଇଣ ସେହି ଘେନିଣ ମାୟାକୁ। ପ୍ରେମରେ ହୋଇଛି ଭୋଳ କରିବ ପିରତି, କୁଣ୍ଢାଇ ଧରେ ଅସୁର ମାୟାକୁ ତଡ଼ତି। ସୁଯୋଗକୁ ଲକ୍ଷ୍ୟ କରି ତଣ୍ଟିକୁ ଫୁଟାଇ, ପିଲା ରୁଧିର ତାର କ୍ରୋଧ ଭୋର ହୋଇ। ଜୀବନ ତାହାର ଗଲା ଚାମର ବନରେ, ନ ଜାଣି ପାରିଲେ କେହି ସଇନ ତାହାରେ। ଦୁଇ ରାକ୍ଷସଙ୍କ ପ୍ରାଣ ହୋଇଲା ଯେ ହତ, ଜାଣିଲେ ଜଗତ ମାତ ସେ ହୃଦୟ ଗତ। ଏମନ୍ତ ସେ କାଳେ ଛାୟା ମାୟା ଦୁଇ ଆସି, କହିଲେ ସର୍ବବୃତ୍ତାନ୍ତ ମାତା ପାଶେ ବସି। ଅଟହାସ୍ୟ କରି ମତ କହନ୍ତି ବଚନ, ରହିଥାଅ ମାୟା ଛାୟା କରିବ ନିଧନ। କାହାରିକୁ ନ ଛାଡ଼ିବ ପିଇବ ରୁଧିର, ତୃପତି କରିବ ମନ ନ ହେବ ସ୍ଥିର। ସେ ଦୁଇ ରାକ୍ଷସଙ୍କର ପ୍ରାଣ ହେଲା ହତ, ଜଣାଇଲା ଦୂତ ଯାଇ ମହିଷାଗ୍ରତ। ଶୁଣି ରାଜନ ବହୁତ ଦୁଃଖିତ ହୋଇଲେ, ଚାମର ବେତାଳ ମୋର ଜୀବନ ହାରିଲେ। କାହାରିକୁ ମାରି ନାହିଁ ସେ ସୁନ୍ଦରୀ ମଣି, କେଉଁ ପରି ମୃତ୍ୟୁ ହୁଏ ନ ପାରନ୍ତି ଜାଣି। ସେ ସୁନ୍ଦରୀ ମୋର ପ୍ରାଣ କହେ ନୃପବର, ମୋ ପୁରକୁ ଆସି ହସି କହିବ ସେ ଗୀର। କେମନ୍ତେ ଆସିବ ସେହି ମୋର ପ୍ରିୟା ହୋଇ, ଜେନାବତୀ ପୁର ହସି ଉଠିବ ଯେ ତହିଁ। ଆସିବ ସେହି ସୁନ୍ଦରୀ ମୋହର ରାଜ୍ୟର, ରାଣୀ ହୋଇ ରହିବ ସେ ମୋହର ଏ ପୁର। ଏମନ୍ତ ମନରେ ଭାବି ସେ ମହିଷା ବୀର, ନୀରବରେ ବସି ରହେ ମାୟା ତା ଶରୀର।
ସୁନ୍ଦରୀ ଆଣିବ କିଏ ଭାବଇ ଅସୁର, ଗଲେ ମହାବୀର ମାନେ ଗଲେ ଯମପୁର। ଭାବିଣ ବସଇ ସେ ତ ଚିନ୍ତା କରି ମନେ, ସୁନ୍ଦରୀ ମୋର ପରାଣ ନ ପାଇ ଜୀବନେ। ଚାଲିଗଲା ଦୂତ କହି ପାରୁଷୁ ତାହାର, କ୍ରୋଧରେ ଗର୍ଜଇ ଦୈତ୍ୟ ବୀର ସମନର। ମନରେ କହି ବୀର ନ ଆସି ସୁନ୍ଦରୀ, ମୋହର ସଇନ ମାନ ମାରଇ କିପରି। କେମନ୍ତେ ଆସିବ ମୋର ରାଣୀ ହଂସପୁର, ଧନ୍ୟ ହୋଇବ ଜୀବନ ଜେନାବତୀପୁର। ଚାମର ବେତାଳ ବୋଧି ଛାୟା ମାୟା ଦୁଇ, ପ୍ରବେଶ ହୋଇଲେ ଦୁର୍ଗାଙ୍କର ପାଶେ ଯାଇ। ଦେଖିଣ ସନ୍ତୁଷ୍ଟ ହେଲେ ଯୋଗ ମାୟା ହସି, ଆସ ଗୋପାରୁ ସେ ବସ ମନେ ହୋଇ ଖୁସି। ଚାମର ବେତାଳ ମଲେ ନ ଜାଣନ୍ତି କେହି, ବିଶ୍ରାମ କରନ୍ତୁ ବୃକ୍ଷ ଛାୟାରେ ସେ ଯାଇ। ଦୁର୍ଗତି ନାଶିନୀ ଦେବୀ ମୌନ ହୋଇଣ, ଦୁର୍ଗତି ନାଶିନୀ ଦେବୀ ଭାବୁଛନ୍ତି ପୁଣ। କୃଷ୍ଣ ବିନାଶିବା ପାଇଁ ଅଗ୍ନିରୁ ସମ୍ଭୂତ, ଭକତ ଜନ ରଖିବେ ଦୟା ବହି ଚିତ୍ତ। ସେ କଲ୍ୟାଣୀ ଯୋଗ ମାୟା ନାମକୁ ସ୍ମରିଣ, ଭକ୍ତି ଭରେ ହୃଦୟରେ ଚିନ୍ତି ଅନୁକ୍ଷଣ। ସେ ଦୁର୍ଗା କରୁଣାମୟୀ କର ମନେ ଧ୍ୟାନ, ସେହି ଦୁର୍ଗା ନାମ ଗୋଟି କରତୁ ଭଜନ। ସେହି ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ, ଦୟା କରିବ ଧମେ ସ୍ନେହ ଭାବ ଘେନି। ଦିନହୀନ ହରି ପାତ୍ର ପାଦରେ ଶରଣ, ଦୟା କର କୃପାମୟୀ ଅଧମକୁ ପୁଣ। ତୁହି ତ କରୁଣାମୟୀ ଦିଅ ମାତ ଜ୍ଞାନ, ଲେଖିବି ତବ ଚରିତ କରି ହୃଦେ ଧ୍ୟାନ। ଜୟ ଜୟ ଦୁର୍ଗା ମାତ ଦୟା ଥିବୁ କରି, ଭକ୍ତିହୀନ ଜନ ମୁହିଁ ଦିଅ ଭକ୍ତି ଭରି। ଚରଣେ ଆଶ୍ରିତ ଦେବୁ ଦୟା ବହି ମାତ, ଦୟା କର ନିଷ୍ଠା ଭାବ ଆସୁ ମୋର ସତ। ଏତେ ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଚାମର ବେତାଳ ବଧ କଥନେ ନାମ 49 ଅଧ୍ୟାୟ। 20 ଅଧ୍ୟାୟ ଧୂର୍ମଲୋଚନ ଯୁଦ୍ଧକୁ ଗମନ। ଋଷି ଉବାଚ କହୁଛନ୍ତି ମେଧାଋଷି ରାଜାଙ୍କ ପାଶର, ମହତ ପୁରାଣ ଏହି ଜଗତରେ ସାର। ଦୁର୍ଗାଙ୍କ ଚରିତ ଦୃଷ୍ଟ କରନ୍ତି ନିପାତ, ସନ୍ଥଙ୍କୁ ରଖନ୍ତି ମାତ ଘୋଡ଼ାଇ ପଣନ୍ତ। ଶ୍ରବଣ କରିଲେ ଏହା ଭକତି ଚିତ୍ତରେ, ପୂରଣ ହୁଏ କାମନା ନିର୍ବିଘ୍ନ ଭାବରେ। ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇ ଶୁଣ ଶ୍ରୁତି ଦ୍ୱାରେ, ଭକ୍ତିରେ ସ୍ମରଣ କଲେ ମୁକ୍ତି ମିଳଇ। ଧନ ପୁତ୍ର ମାନ ତାର ପୂରଣ ହୁଅଇ, ଯେ ଜନ ପଠନ କରେ ଶରଧା ମନରେ। ମାତ ଦୟା କରିଥାନ୍ତି ତାହାକୁ ଶ୍ରଦ୍ଧାରେ। ଶୁଣିଲ ତ ହେ ରାଜନ ଦେବୀଙ୍କ ଚରିତ, ମାତୃଭକ୍ତ ହୋଇଥାଏ ଜଗତରେ ଖ୍ୟାତ। ଶତ୍ରୁ ଭୟ ନଥାଏ ଯେ ହୋଇଯାଏ ଦୂର, ଅଗ୍ନି ଭୟ ଦୂର ହୁଏ ସଂସାର ମଧ୍ୟର। କାମନା ତାହାର ପୂର୍ଣ୍ଣ ହୁଅଇ ସତ୍ୱର, ସନ୍ତାପ ନଥାଏ ତାର ମନର ମଧ୍ୟର। କରୁଣାର ବାରି ଢାଳି ଦିଅନ୍ତି ଜନନୀ, ଜଗତରେ ଖ୍ୟାତି ଲଭି ହୁଅଇ ସେ ଜ୍ଞାନୀ। ରାଜଉବାଚ କହନ୍ତି ସୁରଥ ରାଜା ବିନମ୍ର ଭାବରେ, କୁହନ୍ତୁ ଶକ୍ତିଙ୍କ କଥା ଶୁଣିବୁ ଶ୍ରୁତିରେ।
ଆଗ୍ରହ ବଳଇ ମନେ ଦେବୀଙ୍କ ଚରିତ ଶ୍ରବଣେ ପାନ କରିଲେ ଲଭିବୁ ମୁକତ କିପରି ଅସୁର କୂଳ କରିଲେ ନିଧନ ଦୁଷ୍ଟେ ବିନାଶୀ ସନ୍ଥଙ୍କୁ କରିଲେ ପାଳନ କୁହନ୍ତୁ ହେ ତପୋଧନ କରୁଛୁ ଗୁହାରି ଶକ୍ତି ରୂପା ଦୈତ୍ୟଙ୍କୁ ସେ ନାସିଲେ କିପରି ଋଷିବାଚ ବେନିଙ୍କ ଭକତି ଦେଖି ହର୍ଷ ତପୋଧନ ଆନନ୍ଦରେ ଧ୍ୟାନ କଲେ ଗୁରୁଙ୍କୁ ବହନ ପ୍ରଣମି ଗୁରୁଙ୍କ ପାଦେ କହନ୍ତି ବଚନ ଶୁଣନ୍ତୁ ବୈଶ୍ୟ ସୁରଥ ଅପୂର୍ବ ଆଖ୍ୟାନ ଧୂର୍ମଲୋଚନ ଦୃଢ଼ରେ ବସିଥିଲା ରହି କହିଲା ଶୁଣ ହେ ରାଜା ଆଣିବଇ ମୁହିଁ ସାମାନ୍ୟର ମଣି ଗୋଟେ ଏଡ଼େ ଦମ୍ଭ ତାର କ୍ଷଣକ ମଧ୍ୟରେ ମୁହିଁ ଆଣି ବିପାସର ସେଥିପାଇଁ ଶୋଚନା ତୁ ନ କର ରାଜନ ଆଜ୍ଞା ଦେଲେ ଆଣିବି ମୁଁ ସେ ନାରୀ ରତନ ଦିଅନ୍ତୁ ଆଦେଶ ରାଜା ସେ ସୁନ୍ଦରୀ ନାରୀ ଆଣିବି ରତ୍ନଗିରିରୁ ଶୁଣ ଦଣ୍ଡଧାରୀ ଧର୍ମଲୋଚନର ବାଣୀ ଶୁଣି ହର୍ଷ ଚିତ୍ତ କହିଲା ଯାଅ ତୁରିତ ଆଣ ତୁ ତୁରିତ ଆଦେଶ ଦିଅଇ ତୁହି ଯାଅ ହେ ବହନ ବିଳମ୍ବନ କରି ଆଣ ସେ ମୋର ଜୀବନ ଧରି ଆଣ ସେ ନବୀନା ଅପୂର୍ବ ସୁନ୍ଦରୀ ନ ଆସିଲେ ବାଳ ଧରି ପାଖକୁ ମୋହରି ମହାନବୀର ଯେ ସେହି ଧର୍ମଲୋଚନତ ନିଶକୁ ଆଉଁସି କହେ ସୈନ୍ୟ ସଜାଓତ ସଜାଇଲା ରଥ ତାର ଦୃଷ୍ଟ ସେ ଦଇତ ହରଷିତ ମନ ତାର ଶିର ଝୁଣି ସେତ ବିଳମ୍ବରେ କାର୍ଯ୍ୟ ନାହିଁ ହସଇ ଚାହିଁତ ଭାବୁଥାଇ ନାରୀ ଏକ ରଥେ ଧରି ମୁଁ ତ ଏକ ଶତ ଅଶ ପୁଣି ଦୁଇ ତତକାରୀ ଏକ ଶତ ଅଶ ପୁଣି ଦୁଇ ଶତ କରି 400 ଓଟ ପୁଣି ସଜାଇଣ ଧରି 9 ଲକ୍ଷ ଯୋଦ୍ଧାମାନ ମିଳି ଦିଅନ୍ତି ତାଳି 5 ଲକ୍ଷ ରଥ ମଧ୍ୟେ ବୀରଙ୍କ ଗହଳି ବିଜୟ ବାଦ୍ୟ ବାଜଇ ନାଚନ୍ତି ଯେ ବୀର ପତାକା ମାନ ଉଡ଼ଇ ହୋଇ ଫର ଫର କମ୍ପି ଉଠଇ ସେ ରାଜ୍ୟ ବୀରଙ୍କ ତୁଣ୍ଡର ନ ଶୁଣଇ ସେ ଶବ୍ଦରେ ବଚନ କାହାର ଜେନା ବଳି ରାଜ୍ୟ ଆଜି ପଡ଼ୁଛି ଉଛୁଳି ନାରୀମାନେ ଦେଖୁଛନ୍ତି ଦେଇ ହୁଳହୁଳି ମୃଦୁଗର ଗୋଟାଇ ସେ ଧରି ଅଛି କର ହରଷ ବଦନ ତାର ଯୋଦ୍ଧା ଅସୁରର ଜେନା ବଳି ପୁର ଠାରୁ ଲାଗିଛି ଗହଳି ମୁଖରାବ ଶବଦରେ ପଡ଼ିଛି ଉଛୁଳି କେ ବାଜଇ ଖଣ୍ଡା ଧରି ନିଶକୁ ଫୁଲାଇ କେ ଚାଲଇ ମୁଷଳକୁ ବୁଲାଇ ବୁଲାଇ କେ ଧରିଛି ଧନୁଷର ଆଣ୍ଟ କରି ସେହି ଚାଲୁଥାଇ ଦୃଢ଼ କରି ଛାତିକି ଫୁଲାଇ କେ ଧରିଛି ଶୂଳ ଏକ କହଇ ଦୃଢ଼ରେ ଆଣିବୁ ରଥରେ ଆଜ ସୁନ୍ଦରୀ ସତରେ କାହାର ନାକଟା ବଡ଼ ଆଖି ତାର ଛୋଟ ଆଖି କାର ବଡ଼ ମୁଣ୍ଡ କାର କାର ଛୋଟ ମୁଣ୍ଡଟା କାହାର ଦିଶେ ଛାଗଳ ପ୍ରକାର କାନଟା କାହାର କୁଲା ହଲଇ ପ୍ରଖର ଦାନ୍ତଟା କାହାର ଦିଶେ ଯେମନ୍ତେ କରିର ହାତ ଦୁଇ ଲମ୍ବା ଲମ୍ବା କହଇ ସତୋର ଟେକି ନେଇ ଆଣିବି ମୁଁ ସେ ନାରୀ ତୁରିତ ନ ଜାଣଇ ସେ ରାଜନ ମୋର କରାମତ କାହାର ଗୋଡ଼ ଦୁଇଟି ଦିଶେ ସରୁ ସରୁ
ବଗ ପରି ମୁଖ ତାର ହସେ କୁରୁ କୁରୁ। ଚାଲୁଥାନ୍ତି ବୀରମାନେ ବାହାସ୍ପଟ ମାରି। ନିଶ୍ଚୟ ଆଣିବେ ଆଜ ସେ ରୂପସୀ ନାରୀ। ପେଚା ପରି ମୁଖ କାର କହଇ ଆନକୁ। ଦେଖ ମୁଁ ଆଣିବି ଆଜ ସେହି ରମଣୀକୁ। କେ କହଇ ଭେଟି ଦେବି ଆମ୍ଭର ରାଜାଙ୍କୁ। ରାଣୀ କରି ରଖିବେ ସେ ତୋଷିବେ ମନକୁ। ଆନ ଅସୁର କହଇ ଶୁଣ ଆରେ ଭାଇ। ଆମ୍ଭର ରାଜାଙ୍କୁ ପାଇ ଭୁଲିବ ଯେ ସେହି। ଅଭାବ କି ଅଛି ଆମ୍ଭ ଜେନାବତୀପୁରେ। ମହିଷା ଶାସନ କରେ ତିନି ଭୁବନରେ। ଏକ କହଇ ଆନକୁ ଶୁଣ ଆରେ ତୁହି। ସେ ସୁନ୍ଦରୀ ପରି କେହି ଜଗତରେ ନାହିଁ। ଏମନ୍ତ କହି ଅସୁରେ ଚଳନ୍ତି ଦୃଢ଼ରେ। ସୁରାପାନ କରିଛନ୍ତି ନାଚନ୍ତି ଭଙ୍ଗୀରେ। ଧରା ଧରି ହୋଇଯାନ୍ତି ମଦିରା ପାନରେ। କେ କାହାକୁ ଧକ୍କା ମାରେ ଛନ୍ଦଇ ପାଦରେ। ମନ ମୁଗ୍ଧ କରି ବସ୍ତ୍ର କରି ପରିଧାନ। ଦିଶୁଛି କି ସୁନ୍ଦର ସେ ବୋଲୁଥାଉ ଆନ। ଧର୍ମଲୋଚନ ଦିଶଇ ବହୁତ ସୁନ୍ଦର। ଆବର ବୀର ବେଶକୁ ମୁଖ ହର୍ଷ ତାର। ଧନୁଶରକୁ ଧରିଛି ଦୃଢ଼ରେ ଆଣ୍ଟିଣ। ମୁଦ୍ଗର ଧରିଛି ଭିଡ଼େ ଆନ ହସ୍ତେ ପୁଣ। ସୁବର୍ଣ୍ଣର ମୁକୁଟକୁ ବନ୍ଦିଲା ଶିରରେ। ରକ୍ତ ଜବା ପୁଷ୍ପହାର ପକାଇ ଗଳାରେ। ରକ୍ତ ଚନ୍ଦନ ମଥାରେ ପିନ୍ଧିଲା ଯତନ। ଅନୁକୂଳ କରି ଦୈତ ଆସଇ ବହନ। ଦ୍ରାବନ୍ତୀ ବାୟସ କ୍ରୋଧେ ହୋଇଣ ବିକଳ। ଅଘଟଣ ମାନ ଘଟେ ଦିଶେ ଅମଙ୍ଗଳ। ଦିଶିଲା ରଥ ଉପରେ ହରଷ ବଦନ। ସମୁଦ୍ର ପରାଏ ଦିଶେ ତାହାର ସଇନ। ନିଶ୍ଚୟ ସେହି ସୁନ୍ଦରୀ ଆଣିବି ବହନ। ମନେ ପାଞ୍ଚି ସେ ଅସୁର ବସିଲା ଯତନ। ଚାରି ଗୋଟା ଅଶ୍ୱରଥେ ବାନ୍ଧିଲା ଅସୁର। ପ୍ରବେଶ ହୋଇଲା ଯାଇ ରତନଗିରିର। ସେଥିରେ ରହିଛି ସେହି ସୁନ୍ଦରୀ ରତନ। ଏମନ୍ତେ ଚଳି ଦୈତ୍ୟ ସେ ଧୂର୍ମ ଯେ ଲୋଚନ। ଚଳଇ ବୀର ସତର ସେ ଗିରି ଉପର। ଜାଣିଲେ ଜଗତ ମାତ ହୃଦୟ ମଧ୍ୟର। କେମନ୍ତେ ଦୁଷ୍ଟ ଅସୁର ହୋଇବ ବିନାଶ। ମନରେ ଚିନ୍ତନ୍ତି ଦୁର୍ଗା ପ୍ରାଣ ତାର ନାଶ। ଏମନ୍ତ ମନରେ ପାଞ୍ଚି ଛାୟା ମାୟା ଡାକି। ଆସୁଛନ୍ତି ଦୈତ୍ୟ ସୈନ୍ୟ ଯାଅ ତୁମ୍ଭେ ଦେଖି। ଆଜ୍ଞା ପାଇ ଦୁଇ ଦେବୀ ମନେ ଖୁସି ହୋଇ। ନାଚି ନାଚି ଚାଲିଗଲେ ମାତା ଆଜ୍ଞା ପାଇ। ଜୟ ଗୋ ଜଗତ ମାତ ଦୁର୍ଗତି ନାଶିନୀ। ଜୟ ଗୋ ଜଗତ ମାତ କଲ୍ୟାଣ ଦାୟିନୀ। ଜୟ ଗୋ ଜଗତ ମାତ ଦୁଷ୍ଟ ବିନାଶିନୀ। ଜୟ ଗୋ ଜଗତ ମାତ ଭୟ ନିବାରିଣୀ। ଜୟ ଗୋ ଜଗତ ମାତ ଶକ୍ତି ପ୍ରଦାୟିନୀ। ଜୟ ଗୋ ଜଗତ ମାତ ଶରଣ ରକ୍ଷଣୀ। ଜୟ ଗୋ ଜଗତ ମାତ ମାୟା ରୂପ ତାର। ଜୟ ଗୋ ଜଗତ ମାତ ଭକତ ତୋହର। ଜୟ ଗୋ ଜଗତ ମାତ ଗର୍ବ ବିନାଶନୀ। ଜୟ ଗୋ ଜଗତ ମାତ ସନ୍ତାନ ପାଳିନୀ। ଜୟ ଗୋ ଜଗତ ମାତ ଦୟାମୟୀ ତୁହି। ଜୟ ଗୋ ଜଗତ ମାତ ତୋ ନାମ ଯେ ଧ୍ୟାଇ। କରୁଣାମୟୀ ଜନନୀ କରୁଣା କରିବୁ। ଅଜ୍ଞାନକୁ ଜ୍ଞାନ ଦେଇ ସନ୍ତୁଷ୍ଟ କରିବୁ।
ତୋହି ମାତ କୃପାମୟୀ ଯୋଗମାୟା ତୋହି ଦିନହୀନ ପରେ ଦୟା କରିଥିବୁ ରହି କଣ୍ଠରେ ବସି ଭାରତୀ ବତାଇବୁ ପଦ ଶୁଣି ଜନ ଗୁଣି ହେବେ ନ ହୋଇବି ସାଦ ଚଳାଇଥିବୁ ଲେଖନି ଏ ହରି ପାତ୍ରର ତବ ନାମ ରହିଥିବ ହୃଦୟ ମଧ୍ୟର ଶେଷ କାଳ ଯାଏ ମାତ ଲେଖନି ଚଳାଇ ଲେଖୁଥିବି ଶାସ୍ତ୍ରମାନ ଥିବୁ ଦୟା ବହି। इति श्रीमद् दुर्गा पुराणे देवी महात्मा वर्णने धर्मलोचन युद्धको गमन नाम 20 अध्याय। 21 अध्याय देवगुण स्तुति। वैश्यवाच कहन्ति से दुई भक्त ऋषिଙ୍କୁ ନାଇଁ ଏ ଚରିତ ଶୁଣିବାକୁ ଶ୍ରଦ୍ଧା ବଳଇ ନ କରି ବିଳମ୍ବ ଆହେ କୁହନ୍ତୁ ବିସ୍ତାରି ଶ୍ରଦ୍ଧା ବଳିଛି ମନେ ଆହେ ତ ପଚାରି ଧର୍ମଲୋଚନ ସୈନ୍ୟକୁ ଘେନିଣ ଚଳଇ କି ହୋଇଲା ମୁନିବର ମନ ଯେଇ ଛଇ କି କରିଲେ ଦୁର୍ଗା ଦେବୀ କୁହନ୍ତୁ ବୁଝାଇ ସୈନ୍ୟ ବିହୀନ ଯୁଦ୍ଧ କରିଲେ କି ସେଇ କେଉଁ ରୂପେ ଦଇତଙ୍କୁ କରିଲେ ବିନାଶ ସନ୍ଦେହ ମୋଚନ କର ମହାନ ଋଷିଣ କି କରିଲେ ଯୋଗ ମାୟା କୁହନ୍ତୁ ଚରିତ ଶୁଣିଲେ ମୁଁ କତି ଲଭି ଧ୍ୟାନେ ହେବୁ ରତ। ଋଷିବାଚ କହୁଛନ୍ତି ମେଧା ଋଷି ବେନିଙ୍କୁ ବସାଇ ଜାଣିଲି ଭକତି ତୁମ୍ଭ ଶୁଣ ମନ ଦେଇ ଦୁର୍ଗା ଦେଖି ଅସୁରଙ୍କ ସୈନ୍ୟମାନେ ତହିଁ ମୋର ସୈନ୍ୟ କିଛି ନାହିଁ ଭାବୁଅଛି ମୋହି ନିଜ ଅଙ୍ଗୁଜାତ କଲେ ସେ କାଳେ ତୁରିତ କୋଟି କୋଟି ଚଣ୍ଡୀମାନ ହେଲେ ଉତ୍ତପତ କାହାର ବଦନ ଦିଶେ ଲୋହିତ ରଙ୍ଗର କାହାର ବଦନ ଦିଶେ ପାଷାଣ ପ୍ରକାର କାହାର ବଦନ ଦିଶେ ଜବା ପୁଷ୍ପ ପରି କାହାର ବଦନ ଦିଶେ ହାତୀ ଶୁଣ୍ଢ ପରି କାହାର ବଦନ ଦିଶେ ପୋଡ଼ା କାଠ ପରି କାହାର ବଦନ ଦିଶେ ଶୁକ୍ଳ ବର୍ଣ୍ଣ ପରି କାହାର ବଦନ ଦିଶେ ଭଲ୍ଲୁକ ଯେପରି କାହାର ବଦନ ଦିଶେ ଅଶ୍ୱମୁଖ ପରି କେହ ସଇଟ ହଟହ ଆନନ୍ଦ ଲଭିଣ କେ ଜିହ୍ବାକୁ ବୁଲାଇଣ କରଇ ଚର୍ବଣ କେହି ଅନାଇ ଦେଖଇ ମିଟି ମିଟି କରି କେହି ଅନାଇ ଦେଖଇ ତରାଟି ଯେପରି କେହି ପଡ଼ିଥିବା ଶବ ନିକଟକୁ ଯାଇ ରଡ଼ମଡ଼ କରି ଖାଏ ଚୋବାଇ ଚୋବାଇ କେହୁ ଅନାଇ ନାଚଇ ଦାନ୍ତକୁ ଦେଖଇ କେହୁ ସ୍ତନକୁ ଟେକିଣ ଦେଖ ଆଲୋ ସହି କେହୁ ଲଗ୍ନ ହଇଣ ଆରେକୁ ଧରିଣ ହସଇ ବିକଟ ହସ ବାହୁକୁ ଟେକିଣ କେବୋଲଇ ଆନକର ଧରିଆ ଗମିତ କ୍ଷୁଧାରେ ଉଦର ମୋର ଜଳୁଛି ବହୁତ କେହି ଧରି ଅଛି ଯଷ୍ଟି କରରେ ତାହାର ଚାଲିଥାଏ ବୃଦ୍ଧା ପରି ପିୟଇ ରୁଧିର ବିକଟ ହସ ହସନ୍ତି ବାହୁକୁ ଟେକିଣ କେହି ନୃତ୍ୟ କରୁଥାଇ ହରସ ହୋଇଣ କେହି ଖଣ୍ଡେ ଅସ୍ଥି ଧରି ନାଚଇ ରକ୍ଷଣ କେହି ହସି ଦେଇ ଖଣ୍ଡେ ମାଂସକୁ ନେଇଣ ଚୋବାଇ ଚୋବାଇ ଖାଏ ରୁଧିର ପିଣ ବନଗିରି ପୁରିଛନ୍ତି ଯେତେ ଚଣ୍ଡୀଗଣ ବିକଟ ହାସେ କମ୍ପନ୍ତି ବନଭୂମି ପୁଣ
ଦେଖୁଛନ୍ତି ଯୋଗ ମାୟା ହରସ ହୋଇଣ। ନିବାରଣ ହେବ କ୍ଷୁଧା ଦଣ୍ଡେର ପୁଣ। ଚଣ୍ଡୀମାନେ ବୁଲୁଛନ୍ତି ଶବକୁ ଭକ୍ଷଣ। ଅସୁରଙ୍କ ମାଂସ ଭକ୍ଷୀ ହର୍ଷ ହେବ ମତି। ରୁଧିର ପାନ କରିଣ କରିବ ନୃପତି। ଯେଉଁଆଡ଼େ ଅନାଇବ ଚଣ୍ଡୀ ଯେ ଚାମଣ୍ଡୀ। ପୁରିଛନ୍ତି ସର୍ବସ୍ଥାନେ କରିଦେବେ ଲଣ୍ଡା। ମଦିରା ପାନ କରନ୍ତି ଉନ୍ମତ୍ତ ହୋଇ। ନାଚୁଛନ୍ତି ଚଣ୍ଡୀ ଗଣେ ସ୍ତନକୁ ଦେଖାଇ। ଯୋଗିନୀ ଗଣ ଧାମନ୍ତି ରଣଭୂମି ପରେ। ପଡ଼ିଥିବା ମଢ଼ା ପରେ ନାଚନ୍ତି ଦୃଢ଼ରେ। ହସନ୍ତି ବିକଟ ହସ ଅଧର ଚାପିଣ। କଡ଼ମଡ଼ କରି ଦାନ୍ତ ଧାମନ୍ତି ଧୃତେଣ। ଏକ ପାଦରେ ନାଚଇ ଦାନ୍ତକୁ ଦେଖାଇ। ଏକ ପାଦେ ରହି ଦେଖେ ଆରେକୁ ଅନାଇ। କେହି ମୁଣ୍ଡକୁ ଭୂମିରେ ପାଦକୁ ଟେକିଣ। ହାତରେ ସେ ଚାଲିଥାଏ ହରସ ହୋଇଣ। ଊର୍ଦ୍ଧ୍ୱମୁଖ ହୋଇ କେହି ଜିଭକୁ ଚାଟଇ। ଶବର ନାଡ଼କୁ ଟାଣି ହସି ଦେଉଥାଇ। କେହି ଶବର ନାଡ଼କୁ ଟାଣଇ ନଖରେ। ଟାଣଇ କାନକୁ କେହି ହସଇ ଉଚ୍ଚରେ। ଦେଖୁଥାନ୍ତି ଦେବଗଣ ଅମରପୁରରେ। ଚଣ୍ଡୀ ଗଣେ ନାଚୁଛନ୍ତି ରତନଗିରିରେ। ପୁରିଛନ୍ତି 64 କୋଟି ଯେ ଚାମୁଣ୍ଡା। କ୍ଷଣକରେ କରିଦେବେ ଅସୁରଙ୍କୁ ଲଣ୍ଡା। ଏମନ୍ତ ଦେଖିଣ ଶିବ ମହାତୋଷ ହୋଇ। ଜାତ କରିଲେ ଶରୀରୁ ନିଜ ଦେହୁ ସେହି। ତ୍ରିଶୂଳ ଧରିଣ ସେହୁ ହୋଇଛନ୍ତି ଜାତ। ଆବର ଖଡ଼୍ଗ କାହାର ହସ୍ତରେ ଶୋଭିତ। କାହାର ହାତେ ଡମ୍ବରୁ ଧରିଛି ଯତନ। ବଜାଇଣ ନାଚୁଥାଏ ଦେଖାଇ ଦର୍ଶନ। ଶଙ୍କରଙ୍କ ଆଦେଶରେ ଚଳନ୍ତି ସତର। ପ୍ରବେଶ ହୋଇଲେ ଯାଇ ଦୁର୍ଗାଙ୍କ ଆଗର। ତାହା ଦେଖିବେ ଦବର ଅଙ୍ଗୁ କଲେ ଜାତ। ବ୍ରାହ୍ମଣୀ ରୂପରେ ସେହି ହୋଇଲେ ବିଖ୍ୟାତ। ଦଣ୍ଡ କମଣ୍ଡଳୁ ଧରି ନୃତ୍ୟ ଆରମ୍ଭିଲେ। ସତେ ଅବା ସେହି ମାନେ ଭକ୍ଷିବେ ଭାବିଲେ। ନୃତ୍ୟରେ ବିସ୍ମୟ ହେଲେ ଅମର ସକଳ। ନ ରଖିବେ ଅସୁରଙ୍କୁ ଭକ୍ଷିବେ ଚଞ୍ଚଳ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିବେ ଦହନ। କ୍ରୋଧରେ ନାଚନ୍ତି ସେହି କ୍ଷୁଧାରେ ଉଚ୍ଛନ୍ନ। ବିକଳ ହୋଇ କହନ୍ତି ଖାଇବାର ପାଇଁ। ପେଟକୁ ଦେଖାଇ ନାଚନ୍ତି ଖାଇବି ମୁହିଁ। ଦେଖିବେ ଦବର ମନେ ହରସ ହୋଇଲେ। ଯାଅ ତୁମ୍ଭେ ମର୍ତ୍ତ୍ୟପୁର ଖାଇବଟି ଭଲେ। ଅସୁରଙ୍କୁ ଭକ୍ଷ ପାଇ ତୃପ୍ତି କର ପେଟ। ବିଡ଼ମ୍ବନ କରି ଯାଇ ଅସୁରଙ୍କୁ ଭେଟ। ବେଦବର କଥା ମାନି ଚଳିଲେ ସତର। ବିନ୍ଧ୍ୟଗିରି ପାରୁଷରେ ପ୍ରବେଶି ତୁରିତ। ଦେଖିଲେ ଯେ ପୁରିଛନ୍ତି ଚଣ୍ଡୀମାନେ ତହିଁ। ମିଳିଲେ ଦୁର୍ଗାଙ୍କ ପାଶେ ହରଷିତ ହୋଇ।
ଦେଖିଣର ମାରମଣ କରନ୍ତି ବିଚାର। ପେଶିଲେ ମରତପୁର ମନ କଲେ ସ୍ଥିର। ନିଜ ଅଙ୍ଗୁଜାତ କଲେ କୋଟିଏ ବେତାଳ। ଅସୁରଙ୍କର ତୁମ୍ଭେରେ ପୁରାଇବ କାଳ। ପୁଣି ଜାତ କଲେ ହରି କିଛି ନାରୀ ପରି। ନାରାୟଣୀ ନାମ ଦେଲେ ପ୍ରଭୁ ଦଇତାରି। ଚକ୍ର ଗଦା ଧରିଛନ୍ତି ଆପଣାର କର। କ୍ରୋଧରେ ଗର୍ଜନ କଲେ ଖାଇବେ ଆହାର। ସର୍ବଦେବୀ ସ୍ୱର୍ଗପୁରେ ନୃତ୍ୟ ଆରମ୍ଭିଲେ। ତାହା ଦେଖି ନାରାୟଣ ସନ୍ତୁଷ୍ଟ ଲଭିଲେ। ଯାଅ ତୁମ୍ଭେ ମର୍ତ୍ତ୍ୟପୁର ରତ୍ନଗିରି ବନ। ଖାଇବ ସୁର ମାଂସ ରୁଧିରକୁ ପାନ। ଶୁଣି ନାରାୟଣୀ ଗଣେ ଚଳିଲେ ସକଳେ। କ୍ଷଣକେ ମିଳିଲେ ଯାଇ ରତ୍ନଗିରି ତଳେ। ଦେଖିଣ ଅଗ୍ନି କୁମାରୀ ସନ୍ତୁଷ୍ଟ ଲଭିଲେ। ସମସ୍ତ ଦେବୀ ଚଣ୍ଡୀଙ୍କୁ ତୁରନ୍ତ କହିଲେ। ଆସୁଛନ୍ତି ଦୃଷ୍ଟଗଣ ମାରିଣ ଭକ୍ଷିବ। ଉପ୍ରୋଧନ କରି ତାଙ୍କ ମାଉଁସ ଖାଇବ। ଆଦେଶ ପାଇଣ ଯେତେ ଛନ୍ତି ଚଣ୍ଡୀଗଣ। କିଳି କିଳା ରାବ ଦେଇ ନାଚନ୍ତି ତକ୍ଷଣ। ହସନ୍ତି ଆନନ୍ଦ ମନେ ରଟମଟ କରି। ତୃଷା ନିବାରିବେ ରକ୍ତ ପିଇ ମନ ଭରି। ଦେବୀ ମହାତ୍ମା ଯେହି ଚଣ୍ଡୀଙ୍କଠୁ ଜାତ। ଚଣ୍ଡୀମାନେ ସତ୍ୟ ଯୁଗେ ହୋଇଲେ ଉତ୍ପତ୍ତ। କରିଲେ ଶ୍ରବଣେହି ଦେବୀଙ୍କ ଚରିତ। ଭକତିରେ ଲୟ କଲେ ଲଭିବ ମୁକତ। ଦେବଙ୍କର ଅଙ୍ଗୁଜାତ ହୋଇଛନ୍ତି ଯେତେ। ଭୟ ବିନାଶ କରିବେ ଭଜୁଥିଲେ ଚିତେ। ସେହି ଚଣ୍ଡୀମାନେ ନିଶ୍ଚେ ସହାୟ ହୋଇବେ। ସକଳ ଦୁର୍ଗତି ନାଶି ବିପଦ ତାରିବେ। ଦେବୀଙ୍କ ଚରିତ ଏହି ଅପୂର୍ବ ଆଖ୍ୟାନ। ପଢ଼ିଲେ ଶୁଣିଲେ ଏହା ହୋଇବେ ମହାନ। ଭକ୍ତି ଚିତ୍ତେ ଯେଉଁ ଜନ କରିବ ପଠନ। ଜଗତରେ ହେବ ସେହି ନିଶ୍ଚୟ ମହାନ। ଭକ୍ତିରେ ପୂଜା କରିଲେ ପୁତ୍ର ପ୍ରାପ୍ତ ହୋଇ। ଶତ୍ରୁଗଣ ଦୂର ହନ୍ତି ମିତ୍ର ଭାବ ବହି। ଶ୍ରୀ ଦୁର୍ଗା ସର୍ବଦେବଙ୍କ ଠାରୁ ହେଲେ ଜାତ। ତାଙ୍କର ତେଜରୁ ଚଣ୍ଡୀ ହୋଇଲେ ସମ୍ଭୂତ। ଅସୁର ନିହତ ପାଇଁ ରତନଗିରିରେ ବସି ଅଛନ୍ତି ଅନାଇ ମୋହିନୀ ରୂପରେ। ଭକ୍ତିହୀନ ହରି ପାତ୍ର କରୁଛି ଗୁହାରି। ଦୟା କର ଦୟାମୟୀ ମାତ ଶାକମ୍ଭରୀ।
ତୁମ୍ଭରି ଚରିତ ମାନ କରୁଛି ଲିଖନ ଦେଉଥିବ ପଦମାନ ହୃଦୟ ରହି ପୁଣ ଏତିକି ମିନତି କରେ ଚରଣ ତଳରେ ଆଶ୍ରୟ ଦେବୁ ମାତ ଯେ ସଦୟ ହୃଦୟରେ ତୋର ଚରଣେ ଆଶ୍ରୟ କରି ଯାଉ ଦିନ ଡାକୁଥିବି ମା କହି ଏହି ନିବେଦନ। इति श्रीमद् दुर्गा पुराणे देवी महात्मा वर्णने देवगण सैन्य प्रदाने नाम 21 अध्याय।